ନମସ୍କାର। ଶରୀରରେ ଏହି ଅଜବ ଲକ୍ଷଣ ଗୁଡ଼ିକର ଅର୍ଥ ବୁଝି ନିଅନ୍ତୁ। ବାରମ୍ବାର ହାଇ ମାରିବା, ଶରୀରରେ ଅମ୍ଳଜାନ ବା ଅକ୍ସିଜେନର ଅଭାବ, ପାଟିରୁ ଦୁର୍ଗନ୍ଧ ଆସିବା, ପେଟଜନିତ ସମସ୍ୟା, କାନରେ କ୍ରମାଗତ ଶବ୍ଦ ଶୁଭିବା, ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର, ଅଧିକ କେଶ ଝଡ଼ିବା, ଆଇରନ୍ କିମ୍ବା ଭିଟାମିନ୍ ଡିର ଅଭାବ ଯୋଗୁଁ, ପାଦ ଫୁଲିବା, ହୃଦୟ କିମ୍ବା କିଡନୀ ସମସ୍ୟା, ରାତିରେ ପାଦ ପୋଡ଼ାଜଳା ହେବା, ମାଗ୍ନେସିୟମ୍ ଅଭାବ ଯୋଗୁଁ, ଅଙ୍ଗୁଠି ଗୁଡ଼ିକ ହାଲୁକା ହୋଇଯିବା, ଭିଟାମିନ୍ B12 ଅଭାବ, ମିଠା ଖାଇବାକୁ ଇଚ୍ଛା ହେବା, ମାଗ୍ନେସିୟମ୍ ଅଭାବ, ବାରମ୍ବାର ମୁଣ୍ଡ ବ୍ୟଥା ହେବା, ଶରୀରରେ ପାଣିର ଅଭାବ, ହାତ ପାଦ ଥଣ୍ଡା ରହିବା, ଖରାପ ରକ୍ତର ସଞ୍ଚାଳନ, ଜିଭ ପୋଡ଼ିବା, ଭିଟାମିନ୍ Bର ଅଭାବ, ଗନ୍ଧ ଠିକ୍ ଭାବେ ଜାଣି ନ ପାରିବା, ଜିଙ୍କର ଅଭାବ, ମାଡ଼ିରୁ ରକ୍ତ ଖସିବା, ଭିଟାମିନ୍ Cର ଅଭାବ, ସବୁବେଳେ ଥକା ଲାଗିବା, ଭିଟାମିନ୍ B ଓ B12ର ଅଭାବ, ଆଖି ହଳଦିଆ ପଡ଼ିବା, ଲିଭର ସମସ୍ୟା। ଧନ୍ୟବାଦ।